ଜୀବନଯାତ୍ରାରେ ଯିଏ ମାର୍ଗଦର୍ଶକ ସାଜିଥାନ୍ତି, ସେ ହେଉଛନ୍ତି ଗୁରୁ। ସମାଜରେ ଛାତ୍ରକୁ ପ୍ରତିଷ୍ଠିତ କରାଇବାରେ ଯିଏ ମହତ୍ତ୍ୱ ଭୂମିକା ନେଇଥାନ୍ତି, ସେ ହେଉଛନ୍ତି ଗୁରୁ। ଛାତ୍ର ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବାର ତାଙ୍କର ଯଥେଷ୍ଟ ଅବଦାନ ରହିଥାଏ। ଛାତ୍ରକୁ ମାର୍ଜିତ କରାଇବା, ଛାତ୍ର ଜୀବନକୁ ଶୃଙ୍ଖଳିତ କରିବା ପଛରେ ଗୁରୁଙ୍କ ହାତ ରହିଥାଏ। ପ୍ରତିଟି ଜୀବନରେ ପିତାମାତାଙ୍କ ପରେ ସେ ହିଁ ମୁଖ୍ୟ ଭୂମିକା ନେଇଥାନ୍ତି। ପିତାମାତା ତ ହାତ ଧରି ଚାଲି ଶିଖେଇଥାନ୍ତି, କିନ୍ତୁ ଚଲାପଥରେ ଆସୁଥିବା ବାଧାବିଘ୍ନକୁ ସାମ୍ନା କରିବାକୁ ସାହସ ଦେଇଥାନ୍ତି ଗୁରୁ। ପୁରାଣରେ ମଧ୍ୟ ଗୁରୁଙ୍କ ସ୍ଥାନ ସର୍ବୋଚ୍ଚ ସ୍ଥାନରେ ବର୍ଣ୍ଣିତ କରାଯାଇଛି। ସେଥିପାଇଁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏହାର ଅର୍ଥ, ଗୁରୁ ହିଁ ସୃଷ୍ଟିକର୍ତ୍ତା, ଗୁରୁ ହିଁ ପାଳନକର୍ତ୍ତା, ଗୁରୁ ହିଁ ସଂହାରକର୍ତ୍ତା ଓ ଗୁରୁ ହେଉଛନ୍ତି ସ୍ୱୟଂ ପରମେଶ୍ୱର। ଏହି ଗୁରୁଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଗୁ ଅର୍ଥ ଅନ୍ଧାର ଓ ରୁ ଅର୍ଥ ଆଲୋକ। ଏହି ଅନୁସାରେ ଦେଖିବାକୁ ଗଲେ, ଯିଏ ଅନ୍ଧାରରେ ଆଲୋକର ମାର୍ଗଦର୍ଶନ କରନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ସର୍ବଦା ପୂଜନୀୟ, ନମନୀୟ ଓ ସମ୍ମାନାସ୍ପଦ ବ୍ୟକ୍ତିତ୍ୱର ଅଧିକାରୀ ଅଟନ୍ତି। ଏହି ମହାନ ବ୍ୟକ୍ତିତ୍ୱର ଅଧିକାରୀ ଗୁରୁଙ୍କ ସମ୍ମାନରେ ଆଜି ସାରା ଦେଶ ଉତ୍ସାହ, ଗର୍ବ ଓ ଗୌରବର ସହ ଗୁରୁ ଦିବସ ପାଳନ କରୁଛି। ଆଜିର ଦିନଟି ବିଶେଷ ଭାବେ ଭାରତର ବୀରପୁତ୍ର ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସ ଭାବେ ପାଳନ କରିଥାଏ ଦେଶ। 1888 ସେପ୍ଟେମ୍ବର 5 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ତାଙ୍କ ବିଚାରଧାରାରେ ସେ ନିଜ ଛାତ୍ରମାନଙ୍କୁ ସଠିକ୍ ମାର୍ଗ ଦେଖାଉଥିଲେ। ତାଙ୍କ ଛାତ୍ରମାନେ ତାଙ୍କୁ ଏତେ ଭଲ ପାଉଥିଲେ ଯେ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ତାଙ୍କଠାରୁ ଅନୁମତି ମାଗିଥିଲେ। ସେ କିନ୍ତୁ ସେମାନଙ୍କୁ ତାଙ୍କ ଜନ୍ମଦିନ ପାଳନ କରିବା ପରିବର୍ତ୍ତେ ସେପ୍ଟେମ୍ବର 5ରେ ଗୁରୁ ଦିବସ ପାଳନ କରିବାକୁ କହିଥିଲେ। ସେହି ଦିନଠାରୁ ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ଭାବରେ ସାରା ଦେଶ ପାଳନ କରିଆସୁଛି। ଆଜି ସେହି ମହାନ ବ୍ୟକ୍ତିତ୍ୱର ଅଧିକାରୀ ଭାରତରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମବାର୍ଷିକ ଉତ୍ସବରେ ଏମ୍ବିଏସ୍ ଟିଭି ତରଫରୁ ତାଙ୍କ ପାଦ ତଳେ ଶତ ଶତ ନମନ।